Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ମୋ ଓଡ଼ିଶା ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୋ ରାଜ୍ୟ ଓଡ଼ିଶା। ପୂର୍ବ ଭାରତରେ ଅବସ୍ଥିତ ଏକ ସମୃଦ୍ଧ ରାଜ୍ୟ ହେଉଛି ଓଡ଼ିଶା। ଏହା ଆକାରରେ ଅଷ୍ଟମ ବୃହତ୍ତମ ରାଜ୍ୟ। ଏହାର ଅନ୍ୟ ନାମ ଗୁଡ଼ିକ ହେଲା କଳିଙ୍ଗ, ଉତ୍କଳ ଏବଂ ଉଡ୍ର। ଭୁବନେଶ୍ୱର ଏହାର ରାଜଧାନୀ। କଟକ, ଭୁବନେଶ୍ୱର ଏହାର ଦୁଇଟି ବଡ଼ ସହର। ରାଉରକେଲା, ତାଳଚେର ଏ ଦୁଇଟି ଶିଳ୍ପକେନ୍ଦ୍ରିକ ସହର। ଓଡ଼ିଶା 1936 ମସିହା ଅପ୍ରେଲ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ରହିଅଛି। ଏହାର ପୂର୍ବ ଦିଗରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ପୂର୍ବ ଦିଗରେ ବଙ୍ଗୋପସାଗର ଅଛି। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଜାତୀୟ ଗୀତ। ଓଡ଼ିଶାରେ ମହାନଦୀ, ଚିତ୍ରୋତ୍ପଳା, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଦି ବଡ଼ ନଦୀ ପ୍ରବାହିତ। ତନ୍ମଧ୍ୟରୁ ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଆମ ରାଜ୍ୟ ଓଡ଼ିଶା ଖଣିଜ ପଦାର୍ଥ, ଜଙ୍ଗଲ, ନଦୀ ଓ ବନ୍ଦରରେ ସମୃଦ୍ଧ ଅଟେ। କୋରାପୁଟର ଦେଓମାଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଓଡ଼ିଶାରେ ଚିଲିକା, ଅଂଶୁପା ନାମରେ ଦୁଇଟି ହ୍ରଦ ଅଛି। ଓଡ଼ିଶାର ଖାଦ୍ୟପେୟରେ ଜଗନ୍ନାଥ ପରମ୍ପରା ଜଡ଼ିତ। ପଖାଳ, ବିଭିନ୍ନ ପ୍ରକାର ପିଠାପଣା ଓଡ଼ିଆ ଖାଦ୍ୟରେ ସ୍ୱତନ୍ତ୍ରତା ବଜାୟ ରଖିଛି। ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଭାରତରେ ଥିବା ଚାରି ଧାମରୁ ଗୋଟିଏ। କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉଛି ଭାରତର ପ୍ରସିଦ୍ଧ ସ୍ମାରକୀ ମଧ୍ୟରୁ ଗୋଟିଏ। ପୁରୀ ମନ୍ଦିର, ଖଣ୍ଡଗିରି, ଉଦୟଗିରି, କାଳିଜାଈ, ହରିଶଙ୍କର ଇତ୍ୟାଦି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ଓଡ଼ିଶାର ଲୋକ ସୁନ୍ଦର ହସ୍ତତନ୍ତ ଓ ତାରକସି କାମରେ ସିଦ୍ଧହସ୍ତ। ଓଡ଼ିଶୀ ନୃତ୍ୟ ଓଡ଼ିଶାର ଏକ ପ୍ରସିଦ୍ଧ ନୃତ୍ୟ, ଯାହାକି ପୃଥିବୀ ପ୍ରସିଦ୍ଧ। ମୁଁ ମୋ ରାଜ୍ୟ ଓଡ଼ିଶା ପାଇଁ ଗର୍ବିତ। ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.